ଆପଣଙ୍କ ଘରେ ଯେତେ ଜଣ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ଚରିତ୍ର ଏବଂ ଗୁଣ ନିଶ୍ଚିତ ଭାବରେ ଅଲଗା ଅଲଗା ହେଇଥିବ। ସେମିତି ଜଣେ ଧନୀ ବ୍ୟବସାୟୀ ଥିଲେ ଯାହାଙ୍କର ଦୁଇ ପୁତ୍ର ଥିଲେ। ଦୁହିଁଙ୍କ ଭିତରୁ ଜଣେ ଥିଲେ ଅନାସକ୍ତ ଏବଂ ବୈରାଗୀ ପ୍ରକୃତିର, ଆଉ ଜଣେ ଥିଲେ ସମ୍ପୂର୍ଣ୍ଣ ବିପରୀତ, ଅର୍ଥାତ୍ ତାଙ୍କର ବିଷୟାସକ୍ତି ଯଥେଷ୍ଟ ଥିଲା। ଏବଂ ସେଇଥିପାଇଁ ଯେତେବେଳେ ସେ ବଡ଼ ହେଲେ ଦୁଇ ପିଲା, ତାଙ୍କର ସେ ଧନୀ ବ୍ୟବସାୟୀ ତାଙ୍କର ସମସ୍ତ ବ୍ୟବସାୟର ଭାର ବା ଦାୟିତ୍ୱ ସେ ଅର୍ପଣ କଲେ ସାନ ପୁଅକୁ, ଯିଏକି ବିପରୀତ ଥିଲେ ତାଙ୍କ ବଡ଼ ଭାଇର। ଏବଂ ସିଏ ଯଥେଷ୍ଟ ଲାଭ କଲେ ଏବଂ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଲାଭ କଲେ। କିନ୍ତୁ ତାଙ୍କର ବଡ଼ ଭାଇ ପ୍ରତି ବ୍ୟବହାର ସମ୍ପୂର୍ଣ୍ଣ ଅଲଗା ଥିଲା ଏବଂ ସିଏ ତାଙ୍କୁ ଏଭଳି ବ୍ୟବହାର କଲେ ଯେ ତାଙ୍କ ବଡ଼ ଭାଇ ଘରୁ ବାହାରି ଗଲେ ଏବଂ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଯାଇ ଆଶ୍ରୟ ନେଲେ ଏବଂ ସେଠାରେ ସେଇଭଳି ନିରାସକ୍ତ ଏବଂ ସାତ୍ବିକ ଜୀବନଯାପନ କଲେ, ସତ୍ ଚିନ୍ତା ସତ୍ କର୍ମରେ ଲାଗିଲେ। ସମୟ କିନ୍ତୁ ସବୁଦିନ ସମସ୍ତଙ୍କର ସମାନ ଯାଏ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ଭୀଷଣ କ୍ଷତି ହେଲା ସାନ ଭାଇଙ୍କ ବ୍ୟବସାୟରେ ଏବଂ ତାପରେ ଧୀରେ ଧୀରେ ସେ ଋଣଗ୍ରସ୍ତ ହେଲେ। ଏବଂ ଗୋଟିଏ ଏମିତି ସମୟ ଆସିଲା ଯେତେବେଳେ ସେ ଚିନ୍ତା କଲେ ଯେ ସେ ଆଉ ଜୀବନ ଜୀଇବାର ତାଙ୍କର ଆବଶ୍ୟକତା ନାହିଁ ବା ସେ ଜୀଇ ପାରିବେ ନାହିଁ ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ନିର୍ଣ୍ଣୟ କଲେ। ସେଥିପାଇଁ ସହର ଠାରୁ ଟିକେ ଦୂରରେ ଏକ ନିକାଞ୍ଚନ ଜାଗାକୁ ଯାଇ ଗୋଟେ ଗଛ ମୂଳେ ବସିଥାନ୍ତି ଏବଂ ଅନୁତାପରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଜଳି ଯାଉଥାଏ ଶରୀର। ସେହି ସମୟରେ ସେ ଅନୁଭବ କଲେ ତାଙ୍କ କାନ୍ଧରେ କାହାର ଶୀତଳ ସ୍ପର୍ଶ। ଚାହିଁ ଦେଖନ୍ତି ତ ତାଙ୍କ ବଡ଼ ଭାଇ ତାଙ୍କୁ ସ୍ପର୍ଶ କରୁଛନ୍ତି। ସେଠୁ ତାଙ୍କ ବଡ଼ ଭାଇ ତାଙ୍କୁ ବୁଝେଇଲେ ଯେ ଦୁଃସ୍ଥିତିର କିଛି ସୀମା ନାହିଁ। ତୁମେ ଯେଉଁ ଦୁଃସ୍ଥିତିରେ ଅଛ, ଖରାପ ପରିସ୍ଥିତିରେ ଅଛ, ତାଠୁ ବହୁତ ଖରାପରେ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ଜୀବନ ଜିଅନ୍ତି ଯେତେବେଳେ ଠିକ୍ ସ୍ଥିତିରେ ଥାନ୍ତି, ଯେତେବେଳେ ସବୁ କଥା ଠିକ୍ ଠିକ୍ ଥାଏ, ସେଇଟା ଜୀବନ ଜିଇବା ନୁହେଁ। ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ସବୁ ବିୟୋଗାତ୍ମକ ଘଟଣା ନିଜ ସହିତ ଘଟୁଥିବ, ସବୁ ବିରୋଧାତ୍ମକ ଘଟଣା ନିଜ ସହିତ ଘଟୁଥିବ, ସେତେବେଳେ ଯେଉଁମାନେ ଜୀବନ ଜିଇ ପାରନ୍ତି ସେଇଟା ହିଁ ବାସ୍ତବ ଜିଇବା। ତେଣୁ ତୁମେ ଯେଉଁ ଦୁଃସ୍ଥିତିରେ ଅଛ ତାକୁ ତୁମେ ଧୈର୍ଯ୍ୟର ସହିତ ଶିଖ। ତୁମେ ଯେଉଁ ଦୁଃସ୍ଥିତିରେ ଅଛ ତାକୁ ତୁମେ ସ୍ୱୀକାର କର, ଧୈର୍ଯ୍ୟ ରଖ ଏବଂ ପୁଣି ତୁମ କାମରେ ଲାଗ। ଦେଖିବ ଦିନେ ନା ଦିନେ ତୁମେ ଠିକ୍ ସ୍ଥାନରେ ପହଞ୍ଚିବ ଏବଂ ଈଶ୍ୱର ମଧ୍ୟ ତୁମକୁ ଆଶୀର୍ବାଦ କରିବେ। ଏବଂ ସେ ତାଙ୍କୁ ତାଙ୍କ ଘରକୁ ନେଇଗଲେ ଏବଂ ତାପରେ ପୁଣି ସେ ଆଉ ଥରେ ବ୍ୟବସାୟରେ ମନୋଯୋଗ ଦେଲେ ଏବଂ ବହୁତ ଉପରକୁ ଉଠିଲେ ଏବଂ ବଡ଼ ଭାଇଙ୍କୁ ପ୍ରଣାମ କରି ସେ କହିଲେ, ବଡ଼ ଭାଇ ଆପଣ ଏଇଭଳି ଜୀବନ ଜିଉଛନ୍ତି ବୋଲି ଏଇଭଳି ଭାବନା ଆପଣଙ୍କର ମନରେ ଅଛି ଏବଂ ଆଜି ଆପଣ ମୋତେ ଶିକ୍ଷା ଦେଇଛନ୍ତି, ଯେଉଁଥିପାଇଁ ମୁଁ ଜୀବନ ହାରିବା ପରିବର୍ତ୍ତେ ପୁଣି ଆଉ ଥରେ ଜୀବନ ଜିଇଛି ଏବଂ ସଫଳତା ମଧ୍ୟ ପାଇଛି।